ବିଜେଡିଙ୍କ ଟିକେଟ ଛଡ଼ାଇ ନେବେ ଅମିତ। ଭଦ୍ରକର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ରାଜନୀତି ଏବେ ବେଶ ଉଷ୍ମ ହୋଇଯାଇଛି। ଗୋଟିଏ ପଟେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ଅପର ପକ୍ଷରେ ବିଜେଡି ଟିକେଟ କିଏ ନେବ ତାହାକୁ ନେଇ ମଧ୍ୟ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଚାନ୍ଦବାଲିରେ ହେଭିୱେଟ୍ ଲଢ଼େଇ ଦେଖିବାକୁ ମିଳେ। ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ପୂର୍ବତନ ବିଜେପି ସଭାପତି ମନମୋହନ ସାମଲ ଏଠାରୁ ଲଢ଼େଇ କରନ୍ତି, ତେବେ ଯୁବନେତା ବ୍ୟୋମକେଶ ରାୟ ତାଙ୍କୁ ଦୁଇ ଦୁଇ ଥର ହରାଇବାର ସୌଭାଗ୍ୟ ପାଇଛନ୍ତି। ଛାତ୍ର ବିଜେଡି ଓ ଯୁବ ବିଜେଡିର ନେତୃତ୍ୱ ନେଇଥିବା ବାପି ରାୟ ଦଳରେ ବେଶ ପ୍ରଭାବଶାଳୀ, ଏମିତିକି ସେ ମନ୍ତ୍ରୀ ହେବେ ବୋଲି ଜୋରଦାର ଚର୍ଚ୍ଚା ବି ହୋଇଥାଏ। ତେବେ ଧାମନଗର ଉପନିର୍ବାଚନ ପରେ ପରେ ବାପି ରାୟଙ୍କ ପ୍ରଭାବ ହ୍ରାସ ପାଇଛି। ବିଜେଡି ହାରିବା ପରେ ବାପିଙ୍କ ଉପରେ ଚଡ଼କ ପଡିଥିଲା, ଏପରିକି ଦଳ ପକ୍ଷରୁ ତାଙ୍କୁ ରିପୋର୍ଟ ବି ମଗାଯାଇଥିଲା। ତେବେଠାରୁ ବାପିଙ୍କ ପତିଆରା ଆଉ ଆଗ ଭଳି ନାହିଁ, ନିର୍ବାଚନ ମଣ୍ଡଳୀରେ ବି ସେ ପୂର୍ବ ଭଳି ଲୋକପ୍ରିୟ ନାହାନ୍ତି। ଦଳରେ ମଧ୍ୟ ଅନେକ ଛାତ୍ର ଓ ଯୁବନେତା ବାପିଙ୍କ ଉପରେ ଫିଡ଼କି ଯାଇଛନ୍ତି। ଏହି ମୌକାରେ ବାପିଙ୍କର ଟିକେଟ କାଟିବା ପାଇଁ ଦଳରେ ଉଦ୍ୟମ ଆରମ୍ଭ ହୋଇଗଲାଣି। ଚାନ୍ଦବାଲି ଟିକେଟ ଦୌଡ଼ରେ ଏବେ ସାମିଲ ହୋଇଯାଇଛନ୍ତି ଅମିତ ମଲ୍ଲିକ। ସମ୍ପ୍ରତି ଅମିତ ବିଜେଡିରେ ପ୍ରଭାବଶାଳୀ ଯୁବନେତା ଭାବେ ଉଭା ହୋଇଛନ୍ତି। ଦଳର ମୁଖପାତ୍ର ଥିବା ଅମିତ ଏବେ ସକାଳ ଖବରକାଗଜର ପ୍ରକାଶକ ବି ଅଛନ୍ତି। ବିଜେଡିର ପାୱାରଫୁଲ କୋଟରୀ ସହିତ ତାଙ୍କର ନିଘନ ସମ୍ପର୍କ ରହିଛି। ଖାଲି ସେତିକି ନୁହେଁ, ମାନସ ମଲ୍ଲିକଙ୍କ ଗଡ କୁହାଯାଉଥିବା 10ଟି ପଞ୍ଚାୟତ ଏବେ ଚାନ୍ଦବାଲିରେ ରହିଛି। ଅମିତ ପ୍ରାର୍ଥୀ ହେଲେ ସେହି ଭୋଟ ହାତେଇ ପାରିବେ ବୋଲି ଆଶା ରଖିଛନ୍ତି, ତେଣୁ ସେ ବାପିଙ୍କ ଟିକେଟ ଛଡ଼ାଇ ନେବେ ବୋଲି ଚର୍ଚ୍ଚା ହେଉଛି। ଭଦ୍ରକରେ ସଞ୍ଜୀବ ମଲ୍ଲିକ ଟିକେଟ ପାଇବାର ସମ୍ଭାବନା କମ୍ ଥିବାରୁ ଅମିତଙ୍କୁ ଦଳ ଚାନ୍ଦବାଲି ଟିକେଟ ଦେବ ବୋଲି କୁହାଯାଉଛି। ଅପରପକ୍ଷରେ ଚାନ୍ଦବାଲିରେ ଏବେ ମନମୋହନ ସାମଲଙ୍କ ଦବଦବା ବଢ଼ିବାରେ ଲାଗିଛି। ଧାମନଗରରେ ବିଜେପି ଜିତିବା ପରେ କର୍ମୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଭଦ୍ରକ ଲୋକସଭା ଆସନ ଉପରେ କେନ୍ଦ୍ରୀୟ ବିଜେପିର ଫୋକସ ଥିବାରୁ ଏହାର ଫାଇଦା ମନମୋହନ ନେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ୟୁବିସି ନ୍ୟୁଜ।